2025 ପରେ ଆଉ କିଛି ଦିନ ପରେ 2026 ହେଇଯିବ। 1947 ମସିହା ଠାରୁ ଆମ ଦେଶ ସ୍ୱାଧୀନ ହେଲାଣି ସତ, ହେଲେ ଆମେ ନାରୀମାନେ କେବେ ସ୍ୱାଧୀନ ପାଇବୁ? ଆମ ଚତୁଃପାର୍ଶ୍ୱରେ ଥିବା କିଛି ନର ରାକ୍ଷସଙ୍କ ଠାରୁ ଆମେ କିପରି ରକ୍ଷା ପାଇବୁ? ଏମିତି ବି କିଛି ଲୋକ ଅଛନ୍ତି, ପେଟରୁ ଭ୍ରୂଣ ହତ୍ୟା କରିଦେଉଛନ୍ତି। ଆଉ ଏପରି କିଛି ଲୋକ ଅଛନ୍ତି, ନବଜାତ ଶିଶୁକୁ ମଧ୍ୟ ଡଷ୍ଟବିନରେ ପକାଇବାକୁ ଭୁଲୁନାହାନ୍ତି। ଆଉ ଯେଉଁ ନାରୀମାନେ ଏଥିରୁ ବଞ୍ଚିତ ରହିଗଲେ, ଏହି ନରରୂପୀ ରାକ୍ଷସମାନେ ତାଙ୍କୁ ଝୁଣି ଝୁଣି ହତ୍ୟା କରିଦେଉଛନ୍ତି। 10 ବର୍ଷର ଝିଅକୁ ମଧ୍ୟ ଦୁଷ୍କର୍ମ କରିବାକୁ ପଛେଇଲେ ନାହିଁ। ବାକି ରହିଲା ବିବାହିତ ଝିଅମାନଙ୍କ କଥା। ଶ୍ୱଶୁର ଘର ଲୋକମାନେ ସାଧାରଣ କିଛି ଯୌତୁକ ପାଇଁ ଏମିତି ନିର୍ଯାତନା ଦଉଛନ୍ତି ଯେ ନିର୍ଯାତନା ସହ୍ୟ ନ କରିପାରି ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହି ସମସ୍ତ ଜିନିଷ କଣ ସରକାରଙ୍କ ଦୃଶ୍ୟମାନ ହେଉନାହିଁ, ନା ଆମ ନାରୀ ଜନ୍ମ ହେବାଟା ହିଁ ଭୁଲ? ଆମ ମାନଙ୍କ ପାଇଁ କଣ କେବେ ସ୍ୱାଧୀନ ନାହିଁ? ମୋର ସବୁ ଭଉଣୀମାନଙ୍କୁ ଅନୁରୋଧ, ଆଜିକା ଡେଟ୍ରେ ଲକ୍ଷ୍ମୀ ନୁହଁ, ଦୁର୍ଗା ହେବା ଉଚିତ। ଆଉ ମୋର ସମସ୍ତ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଭଉଣୀମାନଙ୍କୁ ଯେମିତି ସୁରକ୍ଷିତ ରଖୁଛନ୍ତି, ଅନ୍ୟ ଭଉଣୀମାନଙ୍କୁ ସେମିତି ନିଜ ଭଉଣୀ ଭାବି ସୁରକ୍ଷିତ ରଖନ୍ତୁ। ରହିଲି, ନମସ୍କାର।